ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ SSC ତରଫରୁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଉଭୟ ପୁରୁଷ ଓ ମହିଳା। ତେବେ କେତେକଟି ଭେକେନ୍ସି ରହିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଜାଣିବା ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାସ୍ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, SSC ରିକ୍ୱାରମେଣ୍ଟ 2020, ଯାହାକି ଅନଲାଇନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମତଃ ଯାହାର ପୋଷ୍ଟ ନାଁ ରହିଛି କ'ଣ ନା, ଷ୍ଟେନୋଗ୍ରାଫର ଗ୍ରେଡ୍ C and D ଯେଉଁଟାକି ପୋଷ୍ଟ ରହିଛି। ତେବେ କେତେଗୋଟି ଭେକେନ୍ସି ରହିଛି, ଯାହାକି କୌଣସି DIFFENCE ଯେଉଁ ଅଫିସର ନୋଟିଫିକେସନ୍ରେ କୌଣସି ମେନ୍ସନ୍ ନାହିଁ। ତେବେ ବହୁତ ଜଲ୍ଦି ମଧ୍ୟ ତାହା ଅପଡ଼େଟ୍ ହୋଇଯିବ, ଆପଣମାନେ ମଧ୍ୟ ଜାଣିପାରିବେ, ଆମେ ମଧ୍ୟ ଆପଣଙ୍କୁ ଜଣାଇଦେବୁ। ଯାହାର ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ତା ଛଡ଼ା ୱେବସାଇଟ୍ର ଲିଙ୍କ୍ ବି ଡେସ୍କ୍ରିପ୍ସନ୍ରେ ଅଛି। ସମ୍ପୂର୍ଣ୍ଣ ଡିଟେଲ୍ ମଧ୍ୟ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବି ପାଇପାରିବେ। ତେବେ ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଜବ୍ ଲୋକେସନ୍ ଆପଣଙ୍କୁ ଅଲ୍ ଓଭର ଇଣ୍ଡିଆରେ ମଧ୍ୟ ମିଳିଯିବ, କିନ୍ତୁ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ବି ଆପଣ ଆପ୍ଲାଏ କରିପାରିବେ। ଜେଣ୍ଡର କେଉଁମାନେ ନା, ବୁଥ୍ ମେଲ୍ ଫିମେଲ୍ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ମୋଡ଼ ରହିଛି ଅନଲାଇନ୍ ଜରିଆରେ ମଧ୍ୟ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତାପରେ ଏଥିରେ ଆପ୍ଲିକେସନ୍ ଫି, ଯେଉଁଟାକି ଯେଉଁମାନେ ରହିଲେ ଜେନେରାଲ୍ OBC ସେମାନଙ୍କ ପାଇଁ 100 ଲାଗୁଛି, ବାକି ଯେଉଁମାନେ SST ଓମେନ୍ ଫି ରହିଲେ ସେମାନଙ୍କ ପାଇଁ କୌଣସି ଫି ନାହିଁ। ଆଉ ଏହାକୁ ମଧ୍ୟ ଆପଣ ଚାହିଁଲେ ଅନଲାଇନ୍ରେ ଆପ୍ଲାଏ ମାନେ ପେମେଣ୍ଟ ଦେଇପାରିବେ, କିମ୍ବା ଅଫ୍ଲାଇନ୍ ଚାଲାନ୍ ମାଧ୍ୟମରେ ମଧ୍ୟ ଦେଇପାରିବେ। ତେବେ ଏଜ୍ ଲିମିଟ୍, ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ୍ ସିରେ 18-30 ବର୍ଷ ବୟସ ଭିତରେ ହେଉଥିବ। ତା ଛଡ଼ା ଯେଉଁମାନେ ରହିଲେ ଷ୍ଟେନୋଗ୍ରାଫର ଗ୍ରେଡ୍ ଡିରେ, ଏଥିରେ ମଧ୍ୟ ଆପଣଙ୍କୁ 18-27 ବର୍ଷ ବୟସ ଭିତରେ ହେଉଥିବ। କିନ୍ତୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଏଜ୍ ରିଲାକ୍ସନ୍ ବି ରହିଛି, ଯେଉଁମାନେ ମଧ୍ୟ ଆପ୍ଲାଏ କରିବେ ଏଜ୍ ରିଲାକ୍ସନ୍ ବି ମିଳିଯିବ। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ନା, ଆପଣ ଦେଖିପାରୁଥିବେ ମଷ୍ଟ ହାଭ୍ +2 ଏକ୍ଜାମିନେସନ୍ ପାସ୍ ଉଇଥ୍ ଆପଣ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ଯେଉଁଟାକି ଟାଇପିଂରେ ଇଂଲିଶ ହିନ୍ଦୀରେ। ତା ଛଡ଼ା +2 ଏକ୍ଜାମିନେସନ୍ ଆପଣ ପାସ୍ କରିଥିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ସ୍କିଲ୍ ଟେଷ୍ଟ ଫର୍ ଷ୍ଟେନୋଗ୍ରାଫି, ଡକୁମେଣ୍ଟ ଭେରିଫିକେସନ୍, ଏହି ଜରିଆରେ ମଧ୍ୟ ଆପଣ ସିଲେକ୍ସନ୍ ହୋଇପାରିବେ। ତେବେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି 4 200 ମାର୍କ ରହିଛି, କେତୋଟି କୋଶ୍ଚିନ୍ ମଲ୍ଟିପଲ୍ କୋଶ୍ଚିନ୍ ରହିଛି, 200 2 ଘଣ୍ଟା ଆପଣ ଡ୍ୟୁରେସନ୍ ରହିଛି। ତ ଏଇସବୁ ଡିଟେଲ୍ ମଧ୍ୟ ଆପଣ ବି ଦେଖିପାରୁଥିବେ। ଏମିତିକି ସମ୍ପୂର୍ଣ୍ଣ ଡିଟେଲ୍ ପାଇବା ପାଇଁ ଲିଙ୍କ୍ ଦେଇଛୁ ଡେସ୍କ୍ରିପ୍ସନ୍ରେ, ଆପଣ ଯାଇକି ସେଇଠି ପାଇପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ଆରମ୍ଭ ମାନେ ସରି ଡାଟ୍ ଆରମ୍ଭ ହୋଇଛି, ଯେଉଁ ଡେଟ୍ 10-10-2020 ଆଜିଠାରୁ ଡେଟ୍ ଆରମ୍ଭ ହୋଇଯାଇଛି, ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 4-11-2020, ଏହି ପୂର୍ବରୁ ଆପଣଙ୍କୁ ଅନଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ କରିବେ, ଯାହାକି ଦେଖନ୍ତୁ 6-11-2020 ଆ ପୂର୍ବରୁ ମଧ୍ୟ ଅନଲାଇନ୍ ଜରିଆରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଲାଷ୍ଟ ଡେଟ୍, ଯେଉଁଟାକି ଅଫ୍ଲାଇନ୍ରେ ଯେଉଁମାନେ ଚାଲାଣ କରିବା ପାଇଁ ଚାହୁଁଥିବେ ସେମାନଙ୍କ ପାଇଁ 8-11-2020 ଯାହାର ଲାଷ୍ଟ ଡେଟ୍ ରହିଛି। ତା ଛଡ଼ା ଆପଣ ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ ଥ୍ରୁ ଚାଲାଣ, ଯେଉଁଟାକି 10-11-2020 ମଧ୍ୟ ରହିଛି। ତେବେ ଏଇ କିଛି ଯାହାକି ଅପଡ଼େଟ୍। ତା ଛଡ଼ା ଆପଣଙ୍କର ସବଜେକ୍ଟ କେତେ ରହିଛି, କ'ଣ ସମ୍ପୂର୍ଣ୍ଣ ଡେଟ୍, ତା ଛଡ଼ା ୱେବସାଇଟ୍ ଅନଲାଇନ୍ କିପରି ଆପ୍ଲାଏ କରିବେ, ତା ଛଡ଼ା କିପରି ଡେଟ୍, ତା ଛଡ଼ା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କିପରି ଡାଉନଲୋଡ଼୍ କରିବେ, ସମସ୍ତ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଆନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚେକ୍ କରିନିଅନ୍ତୁ।